ପିଲାଙ୍କ ପାଇଁ ଗପଟି ଆଜିର ଶୀର୍ଷକ ସଫଳତାର ରହସ୍ୟ। ଗୋଟିଏ ଗାଁରେ ଅନଙ୍ଗ ନାମରେ ପିଲାଟିଏ ରହୁଥିଲା। ଦିନେ ତାର ବାପାଙ୍କ ସହିତ ବଳଦ ଗାଡ଼ିର ଫସଲ ଲଦି ସହରକୁ ବିକ୍ରି କରିବାକୁ ଯାଉଥିଲା। ଠିକ୍ ଗାଁ ମୁଣ୍ଡରେ ଆସି ପହଞ୍ଚିଛନ୍ତି। ବଳଦ ଗାଡ଼ିର ଗୋଟିଏ ଚକ ଖସି ପଡ଼ିଲା। ଦୁହେଁ ଯେତେ ଚେଷ୍ଟା କଲେ ବି ସେହି ଖାଲକୁ ଚକରୁ ବାହାର କରିପାରିଲେ ନାହିଁ। ଶେଷରେ ଥକିଯାଇ ଗୋଟିଏ ଗଛ ଛାଇରେ ବସି ପଡ଼ିଲେ। ଏତିକିବେଳେ ଅନଙ୍ଗ ଦେଖିଲା ଗାଁର ପହିଲମାନ ଭୋଳା ଭାଇ ନଦୀରୁ ଗାଧୋଇ ସାରି ଫେରୁଛି। ସେ ଦୌଡ଼ି ଯାଇ ଭୋଳା ପହିଲମାନଙ୍କୁ ଡାକିଲା, ଭୋଳା ଭାଇ, ଆମ ବଳଦ ଗାଡ଼ିର ଗୋଟିଏ ଚକ ଖାଲରେ ପଡ଼ିଯାଇଛି। ଆମେ ଯେତେ ଚେଷ୍ଟା କଲେ ବି ବାହାର କରିପାରୁନାହୁଁ। ତୁମେ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତ, ତେବେ ଖାଲ ଭିତରୁ ଚକଟି ବାହାରି ଆସନ୍ତା। ସଙ୍ଗେ ସଙ୍ଗେ ଭୋଳା ପହିଲମାନ କହିଲା, କାହିଁ ଚାଲିଲୁ ଦେଖିବା କେଉଁଠି ଅଛି ବଳଦ ଗାଡ଼ି। ଅନଙ୍ଗ ବଳଦ ଗାଡ଼ି ଆଡ଼କୁ ହାତ ଠାରି ଦେଖାଇ ଦେଲା ଏବଂ ଭୋଳାକୁ ସେହି ସ୍ଥାନକୁ ନେଇଗଲା। ତାପରେ ତା ବାପାକୁ ଡାକି ସେଠାକୁ ଆସୁ ଆସୁ ଭୋଳା ପହିଲମାନ ଖାଲ ଭିତରୁ ଚକଟିକୁ ଖେଳନା ଭାବି ଟେକି ଆଣିଲା। ଅନଙ୍ଗ ଭୋଳାର କରାମତି ଦେଖି ଅବାକ୍। ଆଗରୁ ସେ ଜାଣିଥିଲା ଭୋଳା ଜଣେ ଉତ୍ତମ ପହିଲମାନ। କୁସ୍ତି କସରତରେ ତାକୁ କେହି ହରାଇ ପାରନ୍ତି ନାହିଁ। କିନ୍ତୁ ବଳଦ ଗାଡ଼ି ବି ଯେତେ ତା ପାଇଁ ଏକ ଖେଳନା, ଏହା ଦେଖି ସେ କାବ ହୋଇଗଲା। ଭୋଳାକୁ ଧନ୍ୟବାଦ ଜଣାଇ କହିଲା, ଭୋଳା ଭାଇ, ମୁଁ କ'ଣ ତୁମ ଭଳି ପହିଲମାନ ହୋଇପାରିବି ନାହିଁ? ଭୋଳା ପହିଲମାନ କହିଲା, କାହିଁକି ନୁହେଁ, କିନ୍ତୁ ଏଥିପାଇଁ ବ୍ୟାୟାମ କରିବା ଦରକାର। ଏତିକି କହି ଭୋଳା ତା ବାଟରେ ଚାଲିଲା ଓ ଅନଙ୍ଗ ଆଉ ତା ବାପା ବଳଦ ଗାଡ଼ିରେ ବସି ସହର ଅଭିମୁଖେ ବାହାରି ଗଲେ। ସହରରେ ପହଞ୍ଚି ତା ବାପା ଫସଲ ବିକ୍ରି କରିବା ପରେ ପୁନର୍ବାର ଦୁହେଁ ବଳଦ ଗାଡ଼ିରେ ବସି ଗାଁକୁ ଫେରିଲେ। କିନ୍ତୁ ଅନଙ୍ଗ ଯିବାଠୁ ଆସିବା ପର୍ଯ୍ୟନ୍ତ କେବଳ ଭୋଳା ପହିଲମାନ କଥା ଭାବୁଥିଲା ଏବଂ ସେ କଥା କିପରି ପହିଲମାନ ହେବ ସେ ସ୍ୱପ୍ନ ଦେଖୁଥିଲା। ଏହାର ଭିତରେ ତା ବାପା ବଳଦ ଗାଡ଼ିଟି ଆଣି ତାଙ୍କ ଦୁଆର ମୁହଁରେ ରଖିଦେଲେ। ଅନଙ୍ଗ ସେଇଠୁ ଘର ଭିତରକୁ ଯିବ କ'ଣ, ସିଧା ଚାଲିଲା ଭୋଳା ପହିଲମାନ ଘରକୁ। ସେଠି ପହଞ୍ଚି ଭୋଳା ଭାଇ ଡାକିବାରୁ ଭୋଳା ଘର ଭିତରୁ ବାହାରି ଆସି ପଚାରିଲା, ଆରେ ଅନଙ୍ଗ, କ'ଣ ହେଲା କିରେ? ଏତେ ବଡ଼ ପାଟିରେ କାହିଁକି କରୁଛୁ? ଅନଙ୍ଗ କହିଲା, ଭୋଳା ଭାଇ, ମୋତେ ଟିକିଏ ବ୍ୟାୟାମ ଶିଖାଇ ଦିଅ। ମୁଁ ତୁମ ଭଳି ପହିଲମାନ ହେବାକୁ ଚାହୁଁଛି। ଭୋଳା ପହିଲମାନ କହିଲା, ଆରେ ତୁ ପାଗଳ ହେଲୁ କିରେ? ଏ ଉଦୁଉଦିଆ ଖରାବେଳଟାରେ କିଏ କ'ଣ ବ୍ୟାୟାମ ଶିଖେ? ତୁ କାଲି ସକାଳେ ଆ, ମୁଁ ତୋତେ ବ୍ୟାୟାମ ଶିଖେଇବି। ଅନଙ୍ଗ ନିଛୋଡ଼ ବନ୍ଧା, ସେ ଆଜି ବ୍ୟାୟାମ ଶିଖିବ। ସେ ଏମିତି ଜୋର ଜବରଦସ୍ତି କଲା ଯେ ଭୋଳା ବାଧ୍ୟ ହୋଇ ତାକୁ କିଛି ବ୍ୟାୟାମ କୌଶଳ ଶିଖାଇ ଦେଲା। ଏହାପରେ ଅନଙ୍ଗ ଖୁସି ହୋଇକି ଘରକୁ ଫେରି ସେ କେବଳ ବ୍ୟାୟାମ କରିବାରେ ବ୍ୟସ୍ତ ରହିଲା। ତା ମା ଯେତେ ଯାହା କଲେ ବି ସେ ତାଙ୍କ କଥା ମାନୁନଥିଲା। ରାତି ହେଲା। ସେ ବିଛଣାରେ ପଡ଼ି ଚିନ୍ତା କରୁଥାଏ କେତେବେଳେ ସକାଳ ହେବ ଓ ସେ ଭୋଳା ଭାଇ ପାଖକୁ ଯାଇ ବ୍ୟାୟାମ ଆହୁରି ନୂଆ ନୂଆ କୌଶଳ ଶିଖିବ। ଫଳରେ ଅଳ୍ପ ଦିନରେ ସେ ମଧ୍ୟ ପହିଲମାନ ଭାବରେ ପରିଚିତ ହେବ। ରାତି ପାଇ ସକାଳ ହେଲା। ଏ କ'ଣ, ଅନଙ୍ଗ ଆଉ ବିଛଣାରୁ ଉଠି ପାରୁନଥାଏ। ତାର ହାତ ଗୋଡ଼ ଅଣ୍ଟା ସବୁ ଦରଜ, ବହୁତ ଜୋରରେ ବିନ୍ଧା ହୋଇଥାଏ। କ'ଣ କରିବ ସେ କିଛି ଭାବି ପାରୁନଥାଏ। କଷ୍ଟରେ ଖାଲି ମାଆଙ୍କୁ ଡାକ ପକାଉଥାଏ। ମା ତାକୁ କହିଲେ, ଯା ଆହୁରି ବ୍ୟାୟାମ କର। କହୁଛି କ'ଣ ନା ପହିଲମାନ ହେବ। ମାଆଙ୍କ କଟୁ କଥା ଶୁଣି ଭୋଳା ଉପରେ ତାର ଭାରି ରାଗ ହେଲା। ଯାହା ହେଉ, ମା ତାକୁ ଦରଜ ଓ ବିନ୍ଧା କମିବା ପାଇଁ ଔଷଧ ଦେବା ପରେ ଯନ୍ତ୍ରଣା ଟିକେ କମ୍ ହେଲା। ଏହାପରେ ସେ କଷ୍ଟେ ମଷ୍ଟେ ଯାଇ ପହଞ୍ଚିଲା ଭୋଳା ଘରେ। ଯେତେବେଳକୁ ଭୋଳା ଖାଇବାକୁ ବସିଥିଲା, ଅନଙ୍ଗ ପଚାରିଲା, ଭୋଳା ଭାଇ, ତୁ ଏମିତି କି ପ୍ରକାର ବ୍ୟାୟାମ ଶିଖାଇଲ ଯେ ମୋର ଗୋଡ଼ ହାତ ଅଣ୍ଟା ସବୁ ଦରଜ ଓ ବିନ୍ଧା ହେଉଛି? ଭୋଳା ପହିଲମାନ କହିଲା, ଅନଙ୍ଗ, ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ରହିଛି। ଏହା ସହିତ ନିର୍ଦ୍ଦିଷ୍ଟ ପରିମାଣର କର୍ମ ମଧ୍ୟ ରହିଛି। ଆମେ ଯଦି ଏହି ନିୟମ ମାନିବା ନାହିଁ, ତେବେ ତାହା ଅନର୍ଥ ସୃଷ୍ଟି କରିବ। ପହିଲମାନ ହେବା ଗୋଟିଏ ବା 2 ଦିନର କାର୍ଯ୍ୟ ନୁହେଁ। ଏଥିପାଇଁ ଅବିରାମ ପ୍ରୟାସ ସହିତ ଧୈର୍ଯ୍ୟ ଆବଶ୍ୟକ। ତାପରେ ଯାଇ ସଫଳତା ମିଳିବ। ଏହା ଏକ ଅଟଳ ନିୟମ। ଏହି ନିୟମ କେବଳ ପହିଲମାନ ହେବା ପାଇଁ ପ୍ରଯୁଜ୍ୟ ନୁହେଁ, ପ୍ରତ୍ୟେକ କର୍ମ ପାଇଁ ଓ ପ୍ରତ୍ୟେକ ସଫଳତା ପାଇଁ ଏହି ନିୟମ ପ୍ରଯୁଜ୍ୟ। ଜୀବନରେ ଯଦି ସଫଳତାର ହାସଲ କରିବା ଚାହଁ, ତେବେ ମନୋଯୋଗ ସହିତ ଧୈର୍ଯ୍ୟପୂର୍ବକ ଜ୍ଞାନରେ ଲାଗି ରହିବାକୁ ପଡ଼ିବ। ତେବେ ଯାଇ ତୁମକୁ ନିଶ୍ଚିତ ସଫଳତା ମିଳିବ। ଅନଙ୍ଗ ଏଥର କଥାଟି ଠିକ୍ ଭାବରେ ବୁଝିଗଲା। ଭୋଳା ପହିଲମାନଙ୍କୁ କହିଲା, ଭୋଳା ଭାଇ, ମୁଁ ପ୍ରତିଦିନ ତୁମ କହିବା ଅନୁସାରେ ବ୍ୟାୟାମ କରିବି ଓ ତୁମ ଭଳି ଜଣେ ପହିଲମାନ ହେବି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳେର୍ହୁର୍ମା ତେ ସଙ୍ଗୋସ୍ତକର୍ମଣି। ଅର୍ଜୁନ, କର୍ମ କରିବା ତୁମର ଅଧିକାର ରହୁ, କିନ୍ତୁ କର୍ମ ଫଳରେ କେବେ ହେଲେ ତୁମର ଅଧିକାର ଜାହିର କର ନାହିଁ। ଫଳ ଆଶା ରଖି କର୍ମରେ ପ୍ରବୃତ୍ତ ହୁଅ ନାହିଁ, କିନ୍ତୁ ଫଳରେ ଅଧିକାର ନାହିଁ ବୋଲି ତୁମ ଭିତରେ କର୍ମ ବିମୁଖତା ନ ଆସୁ। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗମ୍ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧୋର୍ସିଦ୍ଧୋ ସମଭୂତ୍ୱା ସମଂ तं ଯୋଗ ଉଚ୍ୟତେ। ହେ ଅର୍ଜୁନ, ଯୋଗସ୍ଥ ହୋଇ କର୍ମ କର। ଫଳ କାମନା ତ୍ୟାଗ କରି ସଫଳତା ଓ ବିଫଳତାକୁ ସମାନ ମନେ କରି କର୍ମ କରିବା ହିଁ ଯୋଗ ବୋଲି ଜଣ। ବୁଦ୍ଧିଯୁକ୍ତୋ ଜହିର୍ତିହ ଉଭେ ସୁକୃତି ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜସ୍ୟ ଯୋଗଃ କର୍ମସୁ କୌଶଳମ୍। ବୁଦ୍ଧିଯୁକ୍ତ ହୋଇ କର୍ମ କରୁଥିବା ମଣିଷ
ଇହଲୋକରେ ହିଁ ପାପ ଓ ପୁଣ୍ୟ ଉଭୟକୁ ଅତିକ୍ରମ କରିଯାଏ। ତେଣୁ ତୁମେ ଯୁଗଯୁକ୍ତ ହୋଇ କର୍ମ କର। କର୍ମ ଫଳରେ ବାନ୍ଧି ନ ହୋଇ କର୍ମ ସମ୍ପାଦନ କରିବା କୌଶଳ ନାମ ହିଁ ଯୋଗ। ଶ୍ରେୟାଂଶ ଧର୍ମେ ବିଗୁଣଃ ପରଧର୍ମାत् ସ୍ୱନିଷ୍ଠିତାତ୍ ସ୍ୱଧର୍ମେ ନିଧनं ଶ୍ରେୟଃ ପରଧର୍ମାଭୟାବହ। ଦୋଷଯୁକ୍ତ ମନେ ହେଉଥିଲେ ମଧ୍ୟ ସ୍ୱଧର୍ମ ପାଳନ କରିବା ସର୍ବଦା ଉଚିତ, କିନ୍ତୁ ଶ୍ରେଷ୍ଠ ମନ ହେଲେ ମଧ୍ୟ ପରଧର୍ମର ଅନୁସରଣ କରିବା ଉଚିତ ନୁହେଁ। ଏହା କେବେ ହେଲେ ଯୋଗୀର ଅଗ୍ରଗତିର ସହାୟକ ହୁଏ ନାହିଁ। ସ୍ୱଧର୍ମ ପାଳନ କରି ମୃତ୍ୟୁବରଣ କରିବା ବରଂ ଭଲ, କିନ୍ତୁ ଉତ୍ତମ ମନେ ହେଉଥିବା ପରଧର୍ମର ଅନୁସରଣ କରି ଚରମ ବିପଦକୁ ଡାକି ଆଣିବା ଅନୁଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।